ଆଜ୍ଞା, ଆଉ ଫାଷ୍ଟ କେତେ ଦିନ ବ୍ରିଜ କାମକୁ ଯାଉଥିଲେ, ଆଚ୍ଛା କାମ ଗଲା ବେଳେ କ'ଣ ସେ ଲୋଡ଼ ଭୁଇଁଥିଲା, କ'ଣ ଗୋଡ଼ ସ୍ଲିପ୍ ହେଇଗଲା, ତାଙ୍କୁ ପୁରା ସେ ଖାଲ ଭିତରେ ପଡ଼ିଗଲେ, ସେଠି ତାଙ୍କର ଅଣ୍ଟା କ'ଣ ତ ଇଏ ହେଇଗଲା, ବାଧା ହେଇଗଲା, ସେତେବେଳକୁ ମୋମେଣ୍ଟରେ ଜଣା ପଡ଼ିଲା ନାହିଁ। 2-3 ମାସ ପରେ ତାର ବତା ଭାରି ପଡ଼ିଲା, ସେତେବେଳକୁ ପୁରା ପଡ଼ିଗଲା ପଡ଼ିଗଲା, କ'ଣ ହେଲା କ'ଣ ହେଲା ବେଳକୁ ଟିଟିମରେ ଦେଖୁଛି ଚାନ୍ଦିପୁର ଗାଡ଼ି ଭଡ଼ା କରିକି ଗାଈ ହଳ ବଳଦ ହଳଟି ବିକିକି ଚାନ୍ଦିପୁର ନେଇକି ଏକ୍ସରେ କାଢ଼ୁ ଯେ ଅଣ୍ଟା ପେନ୍ ହେଇଛି ବୋଲିକି ଧରା ପଡ଼ିଗଲା। ସେଠୁ ଏକ୍ସରେ କରି ତାପରେ ମେଡିସିନ କଲୁ, ସେଠି 18,000 ଟଙ୍କା ଖର୍ଚ୍ଚ ହେଲା। ତାର ଅଣ୍ଟା ପାରିପାରୁନି, କିଛି ନାହିଁ ଆଉ କିଛି, ଏ ପାଣି ଜଣିବାକୁ ମୋର ଯାଇପାରୁନି, ପାଇପ୍ରେ ଯାଇପାରୁନି କି ନଳକୁ ଯାଇପାରୁନି କି, ହେଲେ ପାଣି ଟିକେ ଆଣିଦେଲେ ରୋଷେଇବାସ କରିବି ବୋଲି ଭାବୁଛି। ରୋଷେଇବାସରେ ତାର ଅଣ୍ଟା ବଳୁଥିଲେ ତ ରୋଷେଇ କରିବ, ନିଆଁ କିସ ଲଗେଇବ କିସ କରିବ। ଦିନ ମଜୁରୀ ଲାଗି ପେଟ ପୋଷୁଥିଲେ ରମା, ବ୍ରିଜରେ କାମ କରୁ ହେଲେ କିଛି ଦିନ ପରେ ସେ ହଠାତ୍ ଅଣ୍ଟାରେ ଯନ୍ତ୍ରଣା ଅନୁଭବ କରିଥିଲେ। ଯନ୍ତ୍ରଣା ଦିନକୁ ଦିନ ଅସହ୍ୟ ହେବାକୁ ଲାଗିଲା। ଅଣ୍ଟା ଭାଙ୍ଗିକି ଏ ଅବସ୍ଥା ହେଇଯାଇଛି ଆଜ୍ଞା, ହସ୍ପିଟାଲକୁ ଫଟେଇଲେ ଆଉ ଫଟା ଯିବା ଉପରକୁ ଗଲା, ହେଲେ ବରହମପୁର ମେଡ଼ିକାଲକୁ ଯାଅ କହିଲେ, ତାଙ୍କର ତ ଅବସ୍ଥା ହେପରି ଅଛି, ପଇସା କ'ଣ କରିବାକୁ ଚାହୁଁଛନ୍ତି ବୋଲେ ଆଜ୍ଞା ଆମେ ତ କିଛି ଉପାୟ ନାହିଁ ଆଉ ହାତରେ, ଆମେ ତ ଗରିବ ଲୋକ ଆଉ ଚାହିଁବା ପାଇଁ ବୋଲି ଚେଷ୍ଟା କଲେ ବି ହେଇପାରୁ। କ'ଣ କହିବେ ସରକାର ବୋଲେ ଏ ମା ପାଇଁ ବୋଲେ ସାହାଯ୍ୟ ଅନୁରୋଧ କରୁଛୁ ଆଜ୍ଞା। ହେଲେ ଚିକିତ୍ସା ପାଇଁ ପାଖରେ ପଇସା ନଥିବାରୁ ଜମ ଯନ୍ତ୍ରଣା ଭୋଗୁଥିଲେ ରମା। ଯଦି କୌଣସି ସରକାରୀ ସହାୟତା ମିଳିପାରନ୍ତା ତେବେ ସେ ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇପାରନ୍ତେ। ମୁଁ ମଧ୍ୟ ଆସିକି ଦେଖିଲି ଏଇ ବୁଢ଼ୀମାର ଏଇଭଳିଆ ଅବସ୍ଥା, ତାଙ୍କ କଥା ବୁଝିବା ପାଇଁ କେହି ବି ନାହାନ୍ତି ଆଉ ସେ ଯେଉଁଭଳିଆ ପରିସ୍ଥିତିରେ ଅଛି, ଦୟାକରି ପ୍ରଶାସନକୁ ମୁଁ ଅନୁରୋଧ କରୁଛି କି ଏଇ ରୋଗୀଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ଏମାନଙ୍କର ଟ୍ରିଟମେଣ୍ଟ ବ୍ୟବସ୍ଥା କରନ୍ତୁ। ମୁଁ ପ୍ରଶାସନକୁ ଏଇ ଅନୁରୋଧଟି ରକ୍ଷା କରିବା ପାଇଁ ମୁଁ ଅନୁରୋଧ କରେ। ତେଣୁ ସରକାରଙ୍କୁ ଆମ A1 ଓଡ଼ିଆ ପରିବାର ତରଫରୁ ଏତିକି ଅନୁରୋଧ ଯେ ଅସହ୍ୟ